ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଆଜିର ପ୍ରମୋରେ ଦେଖିବାକୁ ପାଇବେ ଯେ ଏବେ ରୁହି ଘର ପରିବାର ସହିତ ବହୁତ କିଛି ଷଡ଼ଯନ୍ତ୍ର କରିଲେ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ତାହେଲେ ଜାଣିପାରିବେ। ରୁହି ରୁହି ସମସ୍ତଙ୍କୁ କହିବେ ଯେ ଦେଖିଲ, ଚିକି କ'ଣ କଲା? ସମସ୍ତଙ୍କ ସହିତ ଏମିତି ବ୍ୟବହାର କରିଲା ଯେ ବୁଝୁଛି ସୁଝୁଛି, ହେଲେ ସିଏ କ'ଣ ଗୋଟେ ଥର କ'ଣ ଘର ପରିବାର ଲୋକଙ୍କୁ କ'ଣ ପ୍ରାୟଶ୍ଚିତ କରିବାକୁ କ'ଣ ଦବନି? ଏମିତି କରିବାଟା, ଏମିତି ଚିକି କରିବାଟା ସବୁ ଭୁଲ ନା? ଏସବୁ ରୁହି ଜେଜେମାଙ୍କୁ ଆଉ ଘର ପରିବାର ଲୋକଙ୍କୁ ସବୁ କହୁଥିବେ। ମତେ ତ ଲାଗୁଛି ଏସବୁ ଚିକି କହିକି ସିଏ ଆଗକୁ ବହୁତ ବଡ଼ ମହାନ ହେବାକୁ ଚେଷ୍ଟା କରୁଛି, ମତେ ତ ଲାଗୁଛି। ଏତିକି ରୁହି କହିଥିବେ, ଠିକ୍ ସେତିକି ବେଳେ ଯଶୋଦା ଆସି ରୁହିକୁ ଗୋଟେ ବ୍ରହ୍ମା ଚାପୁଡ଼ା ମାରିବେ। ତାପରେ ରୁହି ଆଶ୍ଚର୍ଯ୍ୟ ହୋଇ ଯଶୋଦାଙ୍କୁ ଦେଖୁଥିବେ। ତାପରେ ରୁହି ଯଶୋଦାଙ୍କୁ ରାଗିକି କହିବେ, ତମେ ମତେ କାହିଁକି ମାରିଲ? ମୁଁ କ'ଣ ଏମିତି ଭୁଲ କରିଦେଇଛି ଯେ ତମେ ମତେ ଏମିତି ମାରିଲ? ତାପରେ ଯଶୋଦା ରୁହିକୁ ଚିଲେଇ ଚିଲେଇ ରାଗିକିରି କହିବେ ଯେ ଏସବୁ ଯାହା କିଛି ହଉଛି ନା, ଏସବୁ ତୁ ହିଁ କରୁଛୁ। ଏ ଭିଡ଼ିଓ ସାମ୍ନାକୁ ଆସିବା ଆଉ ଚିକିରାମ ଭିତରେ ଝଗଡ଼ା କରିବା, ଏଇସବୁ ତୋର ହିଁ କାମ। ତାପରେ ଘର ପରିବାର ଆଉ ରୁହି ଆଶ୍ଚର୍ଯ୍ୟ ହୋଇକି ଯଶୋଦାଙ୍କୁ ଦେଖୁଥିବେ। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ ଏଇ କାହାଣୀରେ କ'ଣ ହେବ ଜାଣିବା ପାଇଁ ହେଲେ ଆଜି ରାତି 8ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ, ଏବେ କେବଳ ତରଙ୍ଗ ଟିଭିରେ।